ସାତ ଭାଇଙ୍କ ଶୁଭ ମନସି ପୂଜିଥିଲା ତୋ ପଇ, ଦୂର ଦେଶରୁ ଆସିଲେ ଫେରି ବୋଇତରି ସୁଖ ନେଇ, ପଣତ କାନି ତଳେ ଘୋଡ଼େଇ ରଖିତା ସବୁବେଳେ ଝିଅର ଡାକ ପରା ପାରୁ ତୁ ଶୁଣିମା ଖୁଦୁରୁକୁଣି। ଜୟ ହୋ ମା ଖୁଦୁରୁକୁଣି କି ଜୟ। ଆଜି ଖୁଦୁରୁକୁଣି ପୂଜା ଆରମ୍ଭ ହୋଇଯାଇଛି। ଆଜି ସଂକ୍ରାନ୍ତି ସହିତ ରବିବାର ସାଙ୍ଗରେ ପଡ଼ିଛି। ତ ଆମ ଭଦ୍ରକ ଆଡ଼େ ସଂକ୍ରାନ୍ତିକୁ ଧରନ୍ତି। ଖୁଦୁରୁକୁଣି ପୂଜା ଆମର ଏପଟେ ସଂକ୍ରାନ୍ତିରୁ ହିଁ ଷ୍ଟାର୍ଟ ହୋଇଥାଏ। ତ ଆମେ ଆଗରୁ ଆପଣମାନେ ଦେଖିଥିଲେ କି ଆମେ ଖୁଦୁରୁକୁଣି ଡେକୋରେସନ୍ କରିଥିଲୁ ମାଙ୍କର। ତ ଆଜି କଳସ ଯାତ୍ରା ଆରମ୍ଭ ହେବ। ତ କଳସ ଯାତ୍ରାରେ ଆମେ ନଦୀକୁ ଯାଇଛୁ। ତ ସେଠାରେ କଳସ ପୂଜା ସମ୍ପୂର୍ଣ୍ଣ କରିଛୁ। ତ ସବୁ ଝିଅମାନଙ୍କ ପରି ମୁଁ ମଧ୍ୟ ଏହି ପୂଜାକୁ ଅନେଇ ବସିଥାଏ, କେବେ ମା ଖୁଦୁରୁକୁଣିଙ୍କର ପୂଜା ଆସିବ। ତ ଏହି ପୂଜା ମାଧ୍ୟମରେ ଆମେ ବାଲୁକା ଅର୍ପଣ କରୁ, ଭାଇମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁ। ତ ସହିତ ତାଙ୍କ ଦୀର୍ଘାୟୁ କାମନା କରୁ, ମାଙ୍କୁ ପୂଜା କରୁ, ଆରାଧନା କରୁ, ମାଙ୍କୁ ଭକ୍ତି କରୁ। ଇଏ ମା ତାରିଣୀ ମା, ଖୁଦୁରୁକୁଣି ମା, ମା ମଙ୍ଗଳା, ସବୁ ମା ଆମ ମା ପରି ଇଏ ମଧ୍ୟ ଆମ ଡାକ ଶୁଣେ, ଆମ ଇଚ୍ଛା ପୂର୍ଣ୍ଣ କରେ, ଆଉ ଆମକୁ ଢେର ସାରା ଭଲ ପାଇବା ଦିଏ। ତ ଆମେ ଏମିତି ପ୍ରକାର ବାଲୁକା ସ୍ଥାପନ କରୁ, ଯିଏ ଯାହା ଯେତେ ଜଣ ଭାଇମାନଙ୍କ ପାଇଁ ଏମିତି ବାଲୁକା ଅର୍ପଣ କରନ୍ତି। ତ ଆମେ ନଦୀବନ୍ଧ ପାଖରେ ଏମିତି ହିଁ ବାଲୁକା ଦଉ, ଆଉ ମାଙ୍କୁ ସବୁ ଝିଅମାନେ ମିଶି ବନ୍ଦାପନା କରୁ, ଆଳତି କରୁ। ତାପରେ ଆମ କଳସ ଉଠାଯାଏ। ଜଣେ କଳସ ଧରନ୍ତି ଧରିକି, ଆଉ ଜଣେ ତାଙ୍କ ଆଗରେ ପାଣି ଛିଞ୍ଚି ଛିଞ୍ଚି ଗଙ୍ଗା ପାଣି ସହିତ ଆସନ୍ତି। ତ ଏଇ ପ୍ରକାରେ ଆମେ କଳସ ଯାତ୍ରା ସମ୍ପୂର୍ଣ୍ଣ କଲୁ। ତ ବାଟରେ ଆମେ ଆସୁଛୁ, ମାଙ୍କୁ ଆପଣ ଆଗକୁ ଦେଖିବେ, ମା ଆମର ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଏଥର ମାଙ୍କୁ ସଜେଇବାରେ ଆମେ ବହୁତ ହି କଷ୍ଟ କରିଛୁ। ତ ମାଙ୍କୁ ଆପଣମାନେ ଦେଖିବେ ଆଉ କହିବେ ମା ଆପଣମାନଙ୍କୁ କେମିତି ଲାଗୁଛନ୍ତି। ତ ଆମେ ଏବେ ରାସ୍ତାରେ ଚାଲୁଅଛୁ, ଆଉ କିଛି ସମୟ ପରେ ମାଙ୍କର ମଣ୍ଡପ ଆସିଯିବ। ତ ଆପଣମାନେ ଦେଖନ୍ତୁ ଆମ ମା କେମିତି ଦେଖାଯାଉଛନ୍ତି। ତ ମାଙ୍କୁ ଆପଣମାନେ ଦେଖି ସାରିଲେଣି। ତ ଇଏ ହେଉଛନ୍ତି ଆମର ମା ମଙ୍ଗଳା ମା, ଖୁଦୁରୁକୁଣି ମା। ତ ଏଇ ପ୍ରକାର ଥିଲା ଆମର ପ୍ରଥମ କଳସ ଯାତ୍ରା, ଯାହାକୁ ଆମେ ସମ୍ପୂର୍ଣ୍ଣ କରିଛୁ। ତାପରେ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେବ, ସେଇଟା ମୁଁ ଆପଣଙ୍କୁ ପାର୍ଟ 2ରେ ଦେଖେଇବି। ରହିଲି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।